ନମସ୍କାର ଦର୍ଶକ ବନ୍ଧୁ, ମୁଁ ରସାନନ୍ଦ ଗାଗରାଇ। ଆଜି ମୁଁ ଆସିଛି ଜାମନଣ୍ଡା ଗ୍ରାମକୁ। ଏଠି ଆମର ଯିଏ ଅଛନ୍ତି ଡମ୍ବୁଧର ବଦ୍ରା ସାର୍, ସେ ଆମ ୟୁଡିଏମ୍ର ଦୁଇଟି ପ୍ରଡ଼କ୍ଟ ବ୍ୟବହାର କରିଛନ୍ତି। ତାହା ହେଉଛି ୟୁନିଲିଭ 51 ପ୍ଲସ୍, ତା ସହିତ ଆମର ଅଛି ଯେଉଁଟା ବାୟୋମ୍ୟାଗ୍ନେଟିକ୍ ମ୍ୟାଟ୍ରେସ୍। ସେ ଦୁଇଟା ବ୍ୟବହାର କଲା ପରେ ଆଜି ତାଙ୍କୁ କ'ଣ କ'ଣ ବେନିଫିଟ୍ ମିଳିଛି, ସେ ବିଷୟରେ ଆସନ୍ତୁ ତାଙ୍କ ମୁହଁରୁ ଜାଣିବା। ନମସ୍କାର ଡମ୍ବୁର ସାର୍। ନମସ୍କାର। ତ ଆପଣ ଆମ ମାନେ ୟୁଡିଏମ୍ର ଯେଉଁ ଦୁଇଟା ଜିନିଷ ବ୍ୟବହାର କରୁଛନ୍ତି, ଗୋଟେ ହେଉଛି ୟୁନିଲିଭ 51 ପ୍ଲସ୍। ତ ୟୁନିଲିଭ 51 ପ୍ଲସ୍ ଆପଣ ୟୁଜ୍ କଲା ପରେ ଆପଣଙ୍କୁ କ'ଣ କ'ଣ ଉପକୃତ ହେଇଛି? ଉପକୃତ ହେଇଛି ଆଜ୍ଞା, ବହୁତ କିଛି ଉପକାର ହେଇଯାଇଛି। କାରଣ ସେ ବେଡ଼୍ରେ ଆମେ ଯେତେବେଳେ ବ୍ୟବହାର କଲୁ, ସେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ଥିଲା। ସେଇଠୁ ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ମାନେ କମି କମି ଆସିଲାଣି। ସାର୍, ଡମ୍ବୁର ସାର୍, ଆପଣ ଯେଉଁ କହିଲେ ପ୍ରୋବ୍ଲେମ୍ ଥିଲା, ତ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥିଲା, ସେଟା ଟିକେ କହିବେ? ଆଜ୍ଞା, ପ୍ରୋବ୍ଲେମ୍ ଥିଲା ଆମର ବିପି ଥିଲା, ତାପରେ ସୁଗାର ଥିଲା, ତାପରେ ବାତ ବି ଥିଲା। ସେଇଠୁ ମାନେ ଆଣ୍ଠୁ ଗଣ୍ଠି ବିନ୍ଧା ବିନ୍ଧି ହଉଥିଲା? ଆଣ୍ଠୁ ଗଣ୍ଠି ବିନ୍ଧା ବିନ୍ଧି ହଉଥିଲା। ତାପରେ ସେ ବେଡ଼୍ରେ ଶୋଇଲୁ, ତାପରେ ଜୁସ୍ ୟୁନିଲିଭ 51ଟା ପିଇଲୁ। ତାପରେ ପିଇଲା ପରେ ଆମକୁ ଆଉ ଆସ୍ତେ ଆସ୍ତେ ଭଲ ଲାଗିଲା ଆଉ। ତ ଆପଣ ଯେଉଁ ବ୍ୟବହାର କଲେ, ବ୍ୟବହାର କଲା ପରେ ଯେଉଁ ବେନିଫିଟଟା ଆପଣ ପାଇଛନ୍ତି, ତ ଏ ବିଷୟରେ ଆପଣ ଲୋକମାନଙ୍କୁ ଜଣେଇବେ? ଆଜ୍ଞା, ଜଣେଇବି। ତ ଏ ଜିନିଷ ଲୋକମାନେ ବ୍ୟବହାର କରିବା ଉଚିତ? ବ୍ୟବହାର କରିବା ଉଚିତ। ଏ ଜିନିଷ ବହୁତ ଲୋକ ସେମିତି ପରିସ୍ଥିତିରେ ଅଛନ୍ତି, ସେମାନେ ଏଇ ଭଳିଆ ଜିନିଷ ଯଦି ନେବେ, ତାହେଲେ ସେମାନେ ବି ଉପକୃତ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଡମ୍ବୁର ସାର୍। ଆଜି ଆମର ଏଇ କମ୍ପାନୀର ଯେଉଁ ଜିନିଷ ଆପଣ ବ୍ୟବହାର କରୁଥିଲେ, ତାର ବେନିଫିଟ୍ ଆପଣ ପାଇଛନ୍ତି। ପାଇଲା ପରେ ଆପଣ ବି ଆପଣଙ୍କର ଯେଉଁ ବନ୍ଧୁବାନ୍ଧବ ସମ୍ପର୍କୀୟ ଅଛନ୍ତି, ଯେଉଁମାନେ କି ମାନେ ବହୁତ ଟଙ୍କା ପତ୍ର ଖର୍ଚ୍ଚ କଲା ପରେ ବି ସେମାନେ ବେନିଫିଟ୍ ଭଲ ହେଇପାରୁନାହାନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତେଣୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ନମସ୍କାର।